ବୟସ ମାତ୍ର 4 ବର୍ଷ କିନ୍ତୁ ବିଚକ୍ଷଣ ସ୍ମରଣ ଶକ୍ତି ଏକ କମ ବୟସରେ ଦେଶ ବିଦେଶର ସାଧାରଣ ଜ୍ଞାନ ମନେ ରଖିବା ସହିତ ଜିଲ୍ଲାଗୁଡ଼ିକର ନାମ ରାଜ୍ୟ ରାଜଧାନୀ ମନ୍ତ୍ର ଶ୍ଳୋକ ଜାତୀୟ ସଙ୍ଗୀତ ନିର୍ଭୁଲ ଭାବରେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମ ସ୍ଥାନିତ କରିଥିବା ପୁନି ପ୍ରତିଭା ହେଉଛନ୍ତି ସିଦ୍ଧେଶ୍ୱରୀ ଗୌଡ଼ ତାଙ୍କ ବାପା ମିଲନ ଗୌଡ଼ ମା ଚିକିଲତା ଗୌଡ଼ ବାପା କଳାହାଣ୍ଡି ଜିଲ୍ଲା ଗୋଲାମୁଜା ଅଗ୍ନି ବିଭାଗରେ କାର୍ଯ୍ୟରତ ଅଛନ୍ତି ଏବଂ ଝିଅ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଲାମୁଜାରେ ଶିଶୁ ପୁରୋଧ ଶ୍ରେଣୀରେ ପାଠ ପଢ଼ନ୍ତି ଏହି କୁନି ବୟସରେ ପ୍ରତ୍ୟେକ ଶିଶୁ ଖେଳିବା ବୁଲିବା କରନ୍ତି କିନ୍ତୁ ମାଙ୍କ ପ୍ରଚେଷ୍ଟାରେ ଏସବୁ ଲକ୍ଷ୍ୟକୁ ସାଧନ କରିପାରୁଛନ୍ତି ଏହି କୁନି ଝିଅ ନମସ୍କାର ମିଲନ କୁମାର ଗୌଡ଼ ଗୋଲାମୁଣ୍ଡା ଫାୟାର ଷ୍ଟେସନରେ ମୁଁ ଫାୟାରମ୍ୟାନ ଭାବେ କାମ କରୁଛି ଆମ ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ ସୋଡ଼ା ବ୍ଲକ ଲାଠିଗୁଡ଼ା ଗ୍ରାମ ପଞ୍ଚାୟତ ଆଉ ମୋ ଝିଅ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଚିଭର୍ ହେଇଛି ମୁଁ ଆଜି ବହୁତ ଖୁସି ଆଉ ଏଠି ସ୍ଥାନୀୟ ଶିଶୁ ମନ୍ଦିରରେ ସେ ଭଲ ପାଠ ପଢ଼ୁଛି ସେଥିପାଇଁ ବହୁତ ଖୁସି ଆଚିଭର୍ ହେଇଥିବା ଯୋଗୁଁ ଧନ୍ୟବାଦ ଏହାର ଶ୍ରେୟ କାହାକୁ ଦେବି ମୁଁ ତା ମାମାଙ୍କୁ ବହୁତ ଧନ୍ୟବାଦ ଦେଉଛି ସେ ଝିଅକୁ ମୋର ଆଜି ନୂତନ ସିଡ଼ିରେ ପାଦ ରଖିବାକୁ ପ୍ରେରଣା ଦେଇଛନ୍ତି ମୁଁ ବହୁତ ଗର୍ବିତ ଆଜି ମୁଁ ହେଉଛି ଟିକିଲତା ଗୌଡ଼ ବର୍ତ୍ତମାନ ଆମେ ଗୋଲାମୁଣ୍ଡା ଫାଉଣ୍ଡେସନ ରହୁଛୁ ତ ବାପା ଜଣେ ଗମେଣ୍ଟ ଏମ୍ପ୍ଲୟର ତ ସିଦ୍ଧେଶ୍ୱରୀ ଗୌଡ଼ ଆମର ସ୍ଥାନୀୟ ଗୋଲାମୁଣ୍ଡା ବିଦ୍ୟାଳୟରେ ପାଠ ପଢ଼ୁଛି ତା'ର ଛୋଟବେଳୁ ଆମେ ଦେଖୁଛୁ ଯେଉଁ ଜିନିଷ କହିବ ସେ ବହୁତ ଭଲ ମନେ ରଖୁଛି ତାକୁ ଦେଖିକି ଆମେ ଟିକିଏ ଯେତେବେଳେ ପାଠପଢ଼ା ଆରମ୍ଭ କଲୁ ସେ ସବୁ ଜିନିଷ ମନେ ରଖିଲା ପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆପ୍ଲାଏ କଲୁ ଆପ୍ଲାଏ କଲା ପରେ ସେ ଆଜି ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆଚିଭର୍ ପାଇଛି ତେଣୁକରି ଆମେ ସମସ୍ତେ ବହୁତ ଖୁସି ଅଛୁ ମୋ ଫ୍ୟାମିଲିରେ ବି ସମସ୍ତେ ଖୁସି ଅଛନ୍ତି ଏବଂ ଆମର ସମସ୍ତ ଷ୍ଟାଫ୍ ଏବଂ ଆମ ସାହି ପଡ଼ିଶା ସମସ୍ତେ ଖୁସି ଅଛନ୍ତି ତେଣୁକରି ଆଜି ଆମେ ବହୁତ ଗର୍ବିତ ତା ପାଇଁ ତା ଲାଇଫ୍ରେ ସେ ବହୁତ ଆଗକୁ ଯିବ ଆଉ ସେ ଜିମ୍ ଲାଇନ୍କୁ ମଧ୍ୟ ବହୁତ ଖୁସି ହୁଏ କରିବା ଲାଗି ତା ବାପାଙ୍କ ପରି ତା ସେ ଠିକ୍ 4:00 ଉଠେ ଉଠିକି 4:30 ଜିମ୍କୁ ଯାଏ ଆସେ 6:00 ଆସିକି ରେଡ଼ି ହେଇକି ସେ ସ୍କୁଲକୁ ଯାଏ ସ୍କୁଲକୁ ଯାଏ ସିନ୍ ହେଇଥାଏ ଦିନକୁ ସେ ଘଣ୍ଟାଏ ନହେଲେ 1.5 ଘଣ୍ଟା ପାଠ ପଢ଼େ ସେତିକି ମଧ୍ୟରେ ସେ ଯେତିକି ପାଠ ପଢ଼େ ନା ସବୁ ସେଇ ମନେ ରଖିପାରେ ମୁଁ ଗୋଲାମୁଣ୍ଡା ଦମକଳ କେନ୍ଦ୍ରରେ ଷ୍ଟେସନ୍ ଅଫିସର ଅଛି ଆଉ ମୋର ଷ୍ଟାଫ୍ ଆଜି ତାଙ୍କର ଝିଅ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଥିବାରୁ ମୁଁ ବହୁତ ଖୁସି ଆଉ ଷ୍ଟାଫ୍ ବି ବହୁତ ଖୁସି ଅଛନ୍ତି ମୁଁ ତାକୁ ଛୋଟବେଳୁ ଦେଖିଛି ସେ ବହୁତ ଖେଳକୁଦ ପାଠପଢ଼ାରେ ବହୁତ ମାନେ ଟ୍ୟାଲେଣ୍ଟେଡ଼୍ ଅଛି ତାଙ୍କର ବାପା ମାଆ ଅଧିକ ଶ୍ରେୟ ତାଙ୍କୁ ଦେଇଛନ୍ତି ପାଠପଢ଼ାରେ ଇଏରେ ଆଉ ଇଣ୍ଡିଆ ବୁକ୍ ରେକର୍ଡ଼ ପାଇବାରୁ ତାଙ୍କ ବାପା ମାଆର ବହୁତ ମାନେ ହାତ ଅଛି ଆଉ ଆମ ଷ୍ଟାଫ୍ ବି ବହୁତ ଖୁସି ଅଛନ୍ତି ତାଙ୍କୁ ପାଇବାର ଆଉ ପ୍ରେରଣା ବି ଦେଉଛନ୍ତି ସେ ଆଗକୁ ବି ବହୁତ ନାମ କରୁ ଭଗବାନଙ୍କ ଠାରେ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁ ତା ଆଗକୁ ବହୁତ ଚିରଣଶୀଳ ହେଉ ଆଉ ତା ଲାଇଫ୍ରେ ବହୁତ ଏଚିଭମେଣ୍ଟ ସେ ପାଉ ତାଙ୍କର ଘର ଗଞ୍ଜାମ ଜିଲ୍ଲା କୋରଡ଼ା ବ୍ଲକ ଅନ୍ତର୍ଗତ ଲାଚିପଡ଼ା ପଞ୍ଚାୟତରେ ବାପା ପ୍ରତ୍ୟେକ ଦିନ ସକାଳୁ ବ୍ୟାୟାମ କରିବା ସମୟରେ ଝିଅ ମଧ୍ୟ ବାପାଙ୍କ ସହିତ ଶାରୀରିକ ବ୍ୟାୟାମ କରୁଥିବା ଲକ୍ଷ୍ୟ କରାଯାଉଛି ଗୋଲାମୁଜାରୁ ରାହତ ମଗ୍ରାସ୍ କୁଛ ସମୟ ଲାଗିଛି।